କେଉଁଠି କେଉଁଠି ନା ସମାଲୋଚନା କରିବା ଯେଉଁମାନେ ଯାଉଛନ୍ତି ସେମାନେ ଦଳ ନ ରହିବା ଉଚିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ ପୂର୍ବତନ ବିଧାୟକ ଥିଲେ ଏବଂ ଆମର ଯେଉଁମାନେ ଆମର ଆଦିବାସୀର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ନେଇକରି ଆଜି ଗୋଟେ ବୈଠକ ହେଇଥିଲା ଗୋଟେ ସମୀକ୍ଷା ବୈଠକ ହେଇଥିଲା ଆଉ ଏଠିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଆଉ ବହୁତ ସୁନ୍ଦର ଆଲୋଚନା ହେଲା ଆଗାମୀ ଦିନରେ ସବୁ ଜିଲ୍ଲାରେ କେମିତି ଆଦିବାସୀମାନଙ୍କୁ ବିଜୁ ଜନତା ଦଳ ସହିତ ଜଡ଼ିତ ରଖାଯିବ ଆଗରୁ ବି ଥିଲେ ଏବେ କିଛି ସେମାନେ ବିଚ୍ଛେଦ ହୋଇଛନ୍ତି ତେଣୁ ସେମାନଙ୍କୁ କେମିତି ପୁନର୍ବାସ ଯୋଡ଼ିବା ତା'ର ଉପରେ ଆଜି ମନ୍ଥନ ହେଲା ଆଉ ପ୍ରତି ଜିଲ୍ଲାରେ ଆଦିବାସୀଙ୍କୁ ନେଇକରି ବିଜୁ ଜନତା ଦଳ ଆଦିବାସୀର ଗୋଟିଏ ତାଙ୍କର କମିଟି ଗଠନ ହେବ ଯାହାର ଫଳରେ କି ଆଦିବାସୀମାନଙ୍କୁ ଆମେ ଯୋଡ଼ିବାକୁ ତାହା ସହାୟକ ହେବ ତେଣୁ ଏହି ପ୍ରକାର ଅନେକ ନିଷ୍ପତ୍ତି ନିଆଯାଇଛି এবং আগামী দিনে আদিবাসী যেহেতু আমার বাইশ পরসেঁট অধিকা অনেক সেমান কমিটি আমার দল প্রত্যেক আকর্ষণ করা রণনীতি হল না কি কম বয়ানবাজি দেুচু আপন মানে দেখুথে প্রত্যেক অগ্রাধিকার দিয়া হচ্ছে প্রত্যেক সুযোগ দিয়ে যাচ্ছি এবং আপনার এস টি সেল কথা কুতু আমার এস মান কথা কুতু এবং অন্যান্য মানুষ অন্যান্য যে অনেক নাই নাই সে হারিযাই যদি আজি কবে অসন্তোষ তা কথা ଏଇଟା ଆଉ ଦୁଃଖର ବିଷୟ କିନ୍ତୁ ଆମେ କ'ଣ ପାଇଁ ହାରିଲୁ ସେଇଠି সেইটা আমি সমীক্ষা করিার অ এবং আগামী দিনে দলকে সুদৃঢ় করবেন আমি সেই প্রকার পদক্ষেপ নেবার কিন্তু আজ যদি আমি হারিগলু এবং আমার আজ মানে এই যে শাসন পড়েলা এবং ভারতীয় জনতা দল এটি আসিলা সে ডিমোর মানে যে সেই প্রকার চিন্তাধারায় অনেক হুয়ে তো মানে তাঁর চিন্তাধারা অলগা প্রকার এবং দলকে কেউ কেউ সমালোচনা করার যে যাওয়া চাই সে দল ন উচিত